ଚାଲ। କାଲି ରାକ୍ଷୀ ପୂର୍ଣ୍ଣିମା ତ, ଭାଇ ହାତରେ ରାକ୍ଷୀ ବାନ୍ଧିବ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ? ଓ ମାନେ ତମ ଘରକୁ? ଆଚ୍ଛା, ମୁଁ ତମକୁ ଏଠି ଖାଇବାର କୌଣସି ଅଭାବ ରଖିଛି? ନା। ପିନ୍ଧିବାରେ କେବେ ଅବହେଳା କରିଛି? ନା। ତମ ଭାଇ ତ ବାହାଘର ବେଳେ ବହୁତ ବଡ଼ ବଡ଼ କଥା କହୁଥିଲା ଯେ ମୁଁ ତମକୁ ଏଇଟା ଦେଇଦେବି, ସେଇଟା ଦେଇଦେବି। ଆଜି ପର୍ଯ୍ୟନ୍ତ ଯୌତୁକ ଟଙ୍କାଟା ବି କ୍ଲିୟର ହୋଇପାରିଲାନି। ବାହାରିଛି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। କ'ଣ ପାଇଁ ସେ ଘରକୁ ବାହାରିଛି? ରାକ୍ଷୀ ବାନ୍ଧିବ ବୋଲି ବାହାରିଛି। ହଟ୍! ତୁ ଠିକ କହିଥିଲୁ ଭାଇ। ମୋ ଗିଫ୍ଟ କ'ଣ ଦିଅ। କ'ଣ ମାଗୁଛୁ ମା? ଯାହା ମାଗିବି ତା ଦବ? ହଁ। ଭାଇ, ମୁଁ ଗୋଟେ ପୁଅକୁ ଭଲ ପାଉଛି, ମତେ ତା ସହ ବାହାଘର କରିଦବୁ? ଆଚ୍ଛା, ସେ ପୁଅ କ'ଣ କରୁଛି? ସେ କିଛି କରିନି, କିନ୍ତୁ ନିଶ୍ଚୟ କିଛି ନା କିଛି କରିବ ଆଗକୁ। କେବେ କରିବ କି ନ କରିବ, ମୁଁ କୋଉ ଭରସାରେ ତତେ ବାହାଘର କରିବି? ମୋ କଥା ତତେ ଖରାପ ଲାଗିପାରେ, ହଁ, ଏଇଟା ସତ। ତୁ ତା ପାଖରେ କେବଳ ଦୁଃଖ ହିଁ ପାଇବୁ। ନା ମୁଠେ ଭଲ ଖାଇବାକୁ ଦେଇପାରିବ, ନା ଖଣ୍ଡେ ଭଲ ପିନ୍ଧିବାକୁ। ଦେଖ, ତୁ ସେସବୁ ଛାଡ଼େ, ମୁଁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି। ପୁଅ ଭଲ ଇନକମ୍ କରୁଛି, ତୁ ସେଠି ଖୁସିରେ ରହ। ମୁଁ ତୋ ପସନ୍ଦର ପୁଅକୁ ବାହା ହେଲେ ମତେ ଭଲ ଖାଇବାକୁ ମିଳିବ, ମତେ ଭଲ ପିନ୍ଧିବାକୁ ମିଳିବ। ହେଲେ ଗୋଟେ କଥା ଭୁଲ କହିଥିଲୁ ଭାଇ। ରାକ୍ଷୀ ପୂର୍ଣ୍ଣିମା ଯେବେ ଆସିବ, ତୁ ମୋ ପାଖକୁ ଆସିବାକୁ ଚାହୁଁଥିଲେ ଆସିପାରିବୁନି, କାରଣ ତୋ ବାଟ ଖର୍ଚ୍ଚ ପାଇଁ ବି ତୋ ପାଖରେ ଟଙ୍କାଟେ ନଥିବ। ଦେଖ ନା, ଆଜି ମୋ ପାଖରେ କେତେ ପଇସା ଅଛି, ହେଲେ ତଥାପି ମୁଁ ତୋ ପାଖକୁ ଯାଇପାରୁନି। ଚୁନା ହେଲା ସୁନା ସଂସାର ଆଜି। ଭାଙ୍ଗି ଦେଲା ଭାଗ୍ୟ ପଥର ସାଜି। କିଏ ଜାଣିଥିଲା ହଜିଯିବ ସୁଖ? ଖୁସିର ଠିକଣା ପାଉନି ଖୋଜି।